ପୁଅମାନେ, ଆଜି ଭଲ କଥାଟିଏ କହୁଛି, ଶୁଣ। ଆଗରୁ ଏ ବିଷୟରେ ଗୋଟେ ବହୁତ ଦିନ ପୂର୍ବରୁ ଭିଡ଼ିଓ କରିଥିଲି, ଆଜି ବି କରୁଛି। ମୋ କଥାକୁ ଟିକେ କେହି ଖରାପ ଭାବିବନି। ଆଜିକାଲି ସୁନ୍ଦର ଝିଅ ଦେଖିଲେ ଯୋଉ ଖୁଜୁ ଖୁଜୁ ହଉନ କି ବାହା ହବ ବୋଲି, ଜମା ଏ ଭୁଲ କରନି। ଏଇଭଳି ସୁନ୍ଦରୀ ଝିଅମାନଙ୍କୁ ବାହା ହେବାକୁ ମନରେ ଯୋଉ କୁଲକୁଲୁ ହଉଛ, ଦେଖୁଛଟି କୀର୍ତ୍ତନ ଆଉ ସିଆ ବିଷୟରେ? ଯେତେ ଗୋରି ହେତେ ଷ୍ଟୋରି। ଏଇଭଳିଆ ଝିଅକୁ ତମେ ଯୋଉ ଭଲ ପାଇବାକୁ ହାତ ବଢଉନ କି, ଆ ତାଙ୍କ ପାଖରେ ବା ହଜାରେ ଭିଡ଼, ସବୁ ଲାଇନରେ ଅଛନ୍ତି। ଆଉ ତମେ ତା ହାତକୁ ଧରିବାକୁ ଗଲା ବେଳକୁ ତମେ ଆଉ ଥବ? କୋଉ ଘାଇରେ ହଉ, କୋଉ ଖାଇରେ ହଉ, କୋଉ ନଈରେ ହଉ, ଖତମ। ସେମାନେ ଖାଲି ହାଁ ହାଁ ହଉଛନ୍ତି ପ୍ରେମ ପାଇଁ। ତମେ କୋଉଠି ପାରିବ? ସିଏ ଏତେ କୋଟିପତି ହେଇ ତାକୁ ଫସେଇକି ମାରିଦେଲା, ଆଉ ତମେ କଣ କରିବ? ତେଣୁ ଦୟାକରି ଜୀବନ ସାରା ସିଙ୍ଗଲ ରୁହ ପଛକେ, ଏଇଭଳି ସୁନ୍ଦରୀ ନାରୀମାନଙ୍କୁ କେବେ ହେଲେ ବିଶ୍ୱାସ କର ନାହିଁ। ବାହାଘର ପୂର୍ବରୁ ଖତମ ହେଇଯିବ, ନହେଲେ ବାହାଘର ପରେ ଖତମ ହେଇଯିବ। ତେଣୁ ଦୟାକରି ଏଭଳି ଭୁଲ କରନି। ତମ ମା ମାନେ ଶେଷରେ ଭୁଇଁ ଦରାଣ୍ଡିବେ। ଏଇଭଳି ନାରୀ, ସବୁ ନାରୀ ନୁହଁ, ଏଇଭଳି ନାରୀ ଯେତେ ସୁନ୍ଦରୀ ହେତେ ସୁନ୍ଦରୀ। ଦୟାକରି ସୁନ୍ଦରୀ ଦେଖିକି କେବେ ଭଲ ପାଅନି। ସେ କାଳିଟିଏ ବରଂ ହଉ, ସେ ସବୁଠୁ ଭଲ, ତାକୁ କେହି ଚାହିଁବେନି। କାଳି ଝିଅଟିଏ ଯଦି ବାହା ହବ, ସେ କାଳି ଝିଅକୁ କେହି ଚାହିଁବେ ନାହିଁ। ସେ କେବଳ ତମର ହେଇକି ରହିବ, ବଞ୍ଚିଥିଲା ପର୍ଯ୍ୟନ୍ତ ତମର ହେଇକି ରହିବ। ଆଉ ଏ ଗୋରୀ ସୁନ୍ଦରୀ, ସେମାନଙ୍କୁ ଆଣିବ, ଆଣି ସାରିବା ପରେ ଦେଖିବ କେମିତିଆ ଲୀଳା। ତେଣୁ ଦୟାକରି ମୋ କଥାଟିକୁ ମାନିଲେ ମଙ୍ଗଳ ହବ। ସିଙ୍ଗଲ ରହିଯା, କେବେ ବାହା ହୁଅ ନାହିଁ। ହେଲା, ଜୟ ଜଗନ୍ନାଥ।